ଜୟ ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଝିଅର ବର୍ଥଡେ ପାଇଁ ସେଦିନ ସ୍ୱାମୀଙ୍କ ସହିତ କ'ଣ କ'ଣ ସବୁ କିଣାକିଣି କଲି। ତ ଚାଲନ୍ତୁ ଦେଖିବା, ଦେଖନ୍ତୁ କେତେ ସାରା ସପିଂ ହେଇଛି। ତ ଚାଲନ୍ତୁ ମୁଁ ଆପଣମାନଙ୍କୁ ଗୋଟେ ଗୋଟେ କରି ସବୁ ଦେଖେଇବି। ଆଉ ଝିଅ ପାଇଁ ମୁଁ କିଛି ବି ସପିଂ କରିନି, ସବୁ ସପିଂ ତା ପାପା କରିଛନ୍ତି, ଖାଲି ଏଇ ଦୁଇଟା ମୁଁ ସପିଂ କରିଥିଲି। ଦେଖନ୍ତୁ ଏଇଟା ଗଞ୍ଜିଟା ଆଉ ଏଇଟା ପ୍ୟାଣ୍ଟଟା, ଆଉ ସେଇଠି ମୋ କଢ଼େଇ ବଲବଲ ହେଉଛି କଲଗେଟ୍ ଧରିକି। ଏଇଠି ଦେଖନ୍ତୁ ପ୍ରଥମେ ବୋଉଙ୍କ ପାଇଁ ଗୋଟେ ସୁନ୍ଦର ଶାଢ଼ୀ ସମ୍ବଲପୁରୀ ପ୍ରିଣ୍ଟ ହେଇଛି, ତାପରେ ପାଟ ଆଉ ପ୍ରିଣ୍ଟ ଭଲ ଲାଗୁଛି ନା, ସୁନ୍ଦର ଲାଗୁଛି ଶାଢ଼ୀଟା ଆଉ ଆପଣମାନଙ୍କୁ କେମିତି ଲାଗୁଛି କହିବେ ନିହାତି। ଆଉ ଏଇଠି ବୋଉ ବି ଆଣିଛନ୍ତି ଝିଅ ପାଇଁ ଗୋଟେ ସୁନ୍ଦର ଡ୍ରେସ୍, ଦେଖନ୍ତୁ ଟୁ ପିସ୍ଟା ସ୍କର୍ଟ ଏଇଟା ବ୍ଲାଉଜ୍, ଡ୍ରେସ୍ଟା ବାପା ଚଏସ୍ କରିଛନ୍ତି ଆଉ ବାପାଙ୍କ ଚଏସ୍ ବି ମାନିବାକୁ ପଡ଼ିବ, ସୁନ୍ଦର ହେଇଛି। ଏଇଟା ମୁଁ ମିମି ପାଇଁ ଆଣିଛି, ଏଇଟା କାନିଟା, ଏଇଟା ବ୍ଲାଉଜ୍ ପିସ୍, ସୁନ୍ଦର ଲାଗୁଛି ନା, ନେଭି ବ୍ଲୁ କଲର୍ର। ତାପରେ ଏଇଠି ଦେଖନ୍ତୁ ଦିଙ୍କ ପାଇଁ ଗୋଟେ ଶାଢ଼ୀ ମେରୁନ୍ କଲର୍ର, ଭଲ ଲାଗୁଛି ମୋତେ ତ, ଆପଣମାନଙ୍କୁ କେମିତି ଲାଗୁଛି କୁହନ୍ତୁ। ପ୍ରିଣ୍ଟଟା କେତେ ସୁନ୍ଦର ହେଇଛି, ସ୍ୱାମୀ ଦେଇଛନ୍ତି ମୋ ପାଇଁ ମେରୁନ୍ କଲର୍, ଦିଙ୍କର ଆଉ ମୋର ସେମ୍ ସେମ୍ କଲର୍, ଭଲ ଲାଗୁଛି ନା ଯେମିତି ଅଛି। ଆଉ ଗୋଟେ ଏଇଟା ଦେଖନ୍ତୁ, ଏଇଟା ବି ଆଣିଛନ୍ତି ସ୍ୱାମୀଙ୍କ ପାଇଁ ସମ୍ବଲପୁରୀ ଡିଜାଇନ୍ଟା, ଆଉ ମୋତେ ଏଇଟା ବହୁତ ପସନ୍ଦ, ଏଇଟା ବହୁତ ଭଲ ଲାଗୁଛି ମୋତେ, ଏଇଟା ଗ୍ରୀନ୍ ସାଇଡ଼୍ର ୱାଇନ୍ କଲର୍ଟା ଭଲ ଲାଗୁଛି। ଏଇଟା ଦେଖନ୍ତୁ ଝିଅ ପାଇଁ ତ ପାପା ଆଣିଛନ୍ତି, ଏଇ ଡ୍ରେସ୍ଟା ମୋତେ ସବୁଠୁ ବଢ଼ିଆ ଲାଗୁଛି, ବହୁତ ସୁନ୍ଦର ଲାଗୁଛି ଡ୍ରେସ୍ଟା, କ୍ୟୁଟ୍ ହେଇଛି ନା, କେତେ ସୁନ୍ଦର ଲାଗୁଛି, ଝିଅକୁ ବି ପୁରା ପରଫେକ୍ଟ ଡ୍ରେସ୍ଟା ହେଉଛି, ମସ୍ତ ହେଇଛି ଡ୍ରେସ୍ଟା। ଆଉ ଏଇ ଦୁଇଟା ଡ୍ରେସ୍ ଯାଇକି ପରେ ଆଣିଛନ୍ତି, ଏଇଟା ବି ବହୁତ ଭଲ ଲାଗୁଛି, ସେ ୟେଲୋଟା ବେଶୀ ଭଲ ଲାଗୁଛି ମୋତେ, ବହୁତ ସୁନ୍ଦର ହେଇଛି ନା। ଆଉ ଏଇଟା ହେଉଛି ଲାଷ୍ଟ ବ୍ୟାଗ୍, ଏଥିରେ ଅଛି ପୁଷ୍କୁଙ୍କ ପାଇଁ, ଭଲ ହେଇଛି ନା ଜ୍ୟାକେଟ୍ଟା। ତ ଆଉ କ'ଣ କହିବି, ଭଲ ଦେଖା ହେବ ଝିଅର ବର୍ଥଡେ ଭିଡ଼ିଓରେ, ଆଜି ପାଇଁ ଏତିକି, ଥ୍ୟାଙ୍କ ୟୁ, ଜୟ ଜଗନ୍ନାଥ, ବାଏ।